ସୀତାରାମ ଅନୁକମ୍ପାରୁ ଏ ବର୍ଷ ବହୁତ ଧୁମଧାମରେ ଆମେ ରାମନବମୀ ପାଳନ କରୁଛୁ। ଏଇଟା ନଅ ଦିନ ପର୍ଯ୍ୟନ୍ତ ହେବା ଏବଂ ସମସ୍ତ ଭକ୍ତମାନଙ୍କ ବିନମ୍ର ଅନୁରୋଧ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏବଂ ଆମେ 4 ତାରିଖ ଦିନ ଗୋଟେ କୀର୍ତ୍ତନ ଧାରା କରୁଛୁ ସମସ୍ତ ଭକ୍ତମାନଙ୍କ ପାଇଁ ଏବଂ 2 ତାରିଖ ଦିନ ଭଜନ ସନ୍ଧ୍ୟା ପ୍ରୋଗ୍ରାମ କରୁଛୁ। ଧନ୍ୟବାଦ। ଭଗବାନ ଶ୍ରୀରାମଙ୍କର କୃପା ଅଛି ଆମର ପାଖେ। ଆଜି ଆମର କଳସ ପିଠାତରା ଚାଲିଛେ। ବର୍ତ୍ତମାନ ଆମର ପାଖେ ଛୋଟ ଛୋଟ କୁଞ୍ଚ ଛୁଆ ଦେଖୁଥିବେ, ପାନା ଧରିଛନ୍, ନାଚୁଛନ୍, ଡେଉଁଛନ୍, ସମସ୍ତେ ଖୁସି ମହଲ ଅଛେ। 9 ଦିନ ବ୍ୟାପୀ ଆମର ଯାତ୍ରା ଚାଲିବା ଆର୍ ଆମର ବହୁତ ଏନ୍ଚାଣ୍ଟିଂ ପ୍ରୋଗ୍ରାମ ଅଛେ। 2 ଦିନ ଆମେ ଗୋଟେ ଭଜନ ସଂଧ୍ୟା କରୁଛୁ, 30 ତାରିଖ ରାମନବମୀ ଦିନ ଆଉ 4 ତାରିଖ ଆମେ କୀର୍ତ୍ତନ ଧାରା କରମୁ। ତ ମୁଇଁ ଏଇଟା ଆପଣଙ୍କୁ ସାମ୍ନାରେ କହିଦେଉଛି ସାର୍, ଏଇଟା କାହିଁକି ଆମେ ବେଶୀ ଫୋର୍ସ ନାଇଁ କରବା। ଆମର କ'ଣ ଯାହା ହେଉଛି, ଆମେ ଚେଷ୍ଟା କରୁଛୁ। ତ ସମସ୍ତ ଆମର ମିଡ଼ିଆ ତ ଅନୁରୋଧ କରୁଛେ, ସମସ୍ତେ ମା ଭଉଣୀ ମାନେ ଆମର ରାମଚରିତ ମାନସ ଭବ୍ୟ ଯେନ୍ ହେଉଛେ, ସମସ୍ତେ ଦୟାକରି ଏଇ ନବୀନ ବାବୁ କାର୍ଯ୍ୟକ୍ରମ ଯୋଗଦାନ କରିବେ।